କିରେ ମଙ୍ଗୁ ଆଉ ବେଙ୍ଗଲୋର କେବେ ଫେରିଲୁ? ଏଇ କାଲି ଫେରିଲେ ସାଙ୍ଗ। Okay. ଆଉ ତୁ କୋଭିଡ ଟେଷ୍ଟ କଲୁନି ନା? ହଁ ରେ ସାଙ୍ଗ କରିଦେଇଛି। ପଜିଟିଭ ନା ନେଗେଟିଭ? ପଜିଟିଭ। ବେ ନା ବେ ନେଗେଟିଭ। Okay. ହଉ ଛାଡ, ବେଙ୍ଗଲୋରରେ ସବୁ ଠିକ ଠାକ ଚଳୁଥିଲୁ ତ? କଣ ଚଳିବି ରେ ସାଙ୍ଗ, ଏ ଶଳା ଲକଡାଉନ ନାଗି ମୋର ଯୋଉ ପରିସ୍ଥିତି ନା କହନା କହନା ବେ କଣ ହେଇଛି କି? କହନା କହନା। ତୁ ତ ଜାଣିଛୁ ମୁଁ ଯୋଉ ଛୁଆ 250 ଟଙ୍କିଆ ଚଡ଼ି ପିନ୍ଧେ, କିନ୍ତୁ ଇଏ ଶଳା ଲକଡାଉନ ନାଗି ଯୋଉ ପରିସ୍ଥିତି ମୋର 50 ଟଙ୍କିଆ ଚଡ଼ି ପିନ୍ଧିବାକୁ ପଡୁଛି ରେ। ତୁ ତ ଯାହା ହଉ 50 ଟଙ୍କିଆ ଚଢି ପିନ୍ଧୁଛୁ, ହେଲେ ମୋ ଭାଗ୍ୟରେ ସେତିକି ବି ନାହିଁ, ଖାଲି ପ୍ୟାଣ୍ଟ ପିନ୍ଧିତେ ପଡୁଛି ଆଉ। ଆଉ ଗୋଟେ କଥା ଜାଣିଛୁ ନା ଚଙ୍ଗୁ, ମୋ ମନ ଭାରି ଦୁଃଖରେ। ଏ କି କଥା ବେ, କଣ ହେଇଛି କି? ମୋ ମାଣ୍ଡୁ ମତେ 1000 ଟଙ୍କା ଫୋନ ପେ କରିଥିଲା, ଆଉ କହିଥିଲା ଆଇଲା ବେଳକୁ ମୋ ପାଇଁ ମେକଅପ୍ ବକ୍ସ ନେଇକି ଆସିବ। ହେଲେ ତୁ ଆଣିଛୁ ନା? ନା ରେ ସାଙ୍ଗ, ସେ 1000 ଟଙ୍କାରେ ମୁଁ କଣ କରିଛି ତୁ ଜାଣିଛୁ ନା? କଣ କରିଛୁ କି? କଣ କରିଛି? ମୋର ସେ ଯୋଉ 50 ଟଙ୍କିଆ ଚଡ଼ିଟା ଥିଲା ନା, ଫାଟିକି କେରା କେରା ହେଇଯାଇଛି। ମୁଁ 2 ହଳ କିଣି ଦେଇଛି ସେଇଟାରୁ। ଆଉ କଣ କରିଛି ଜାଣିଛୁ? ଗୋଟେ ବାସନା ତେଲ କିଣି ଦେଇଛି, ଆଉ ଗୋଟେ ସେଣ୍ଟ କିଣି ଦେଇଛି, ଆଉ ଟ୍ରେନରେ ଆସିଲା ବେଳେ 2 ପ୍ଲେଟ ଅଣ୍ଡା ବିରିୟାନୀ ବି ଖାଇ ଦେଇଛି। ଆଉ ଶେଷରେ ଯାହା ବଳିଲା 2 ଫେଣା କଦଳୀ କିଣି ଦେଇଥିଲି। ଏବେ ମୁଁ କଣ କରିମି କିଛି ବୁଝିପାରୁନି ରେ। ତା ପାଇଁ ସିନା ମେକଅପ୍ ବକ୍ସ ଆଣିଲିନି, ହେଲେ ତା 1000 ଟଙ୍କା ଦବାକୁ ପଡିବ ନା। ବେ ତୁ କିଛି ଚିନ୍ତା କରନା, ତ ମାଣ୍ଡୁକୁ କହିବୁ ଟ୍ରେନରେ ଆସିଲା ବେଳେ ଛକା ମାନେ ତାଳି ବଜେଇକି ନେଇଗଲେ। ବେ ନା ବେ, ସେ ସୁଧୁ ବିଶ୍ୱାସ କରିବନି, ଟୋଟାଲ କରିବନି। କିବେ କାହିଁକି ବେ? କାହିଁକି ନା ସେ ମତେ ଫୋନ ପେ କରିଥିଲା। ଏ ଶଳାଟି କି ବାଳ ସାଙ୍ଗ ବେ ମୋର, ମୁଁ ତାକୁ ଏତେ ମୁଣି ଏତେ କଥା କହିଲିଣି, ଶଳାଟି ଟିକେ ବି ଦୟା ପାଉନି। ସାଙ୍ଗ କିଛି କହିଲୁ କିରେ? ନା ନା ନା, କିଛି ନାହିଁ କିଛି ନାହିଁ। ସାଙ୍ଗ ମୋ ପାଖରେ ଗୋଟେ ଆଇଡିଆ ଅଛି। Okay. କି ଆଇଡିଆ ବେ? କହରେ କହ, ଜଲ୍ଦି କହ ଜଲ୍ଦି କହ। रहा नहीं କଥା जाता. ଶୁଣ, ତ ମାଣ୍ଡୁକୁ ଯାଇକି ସବୁ ସତ କଥା କହିଦେ, ଆଉ ତାକୁ କହିବୁ ମୁଁ ଏଇ 1 ମାସ ଭିତରେ ମୂଲ ମଜୁରୀ ଲାଗି ତ ପଇସା ଗୁଡା ସୁଝିଦେବି। ରେ ହେଇରେ, ମୁଁ ଭାବିଲି ଏ ଶଳାଟା ମତେ ପଇସା ଦବ, ହେଲେ ହ୍ୟାଲୋ ହାଏ ନମସ୍କାର, ମୁଁ ତମର ସେଇ ଚଙ୍ଗୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଆଉ କମେଣ୍ଟରେ ଜଣାନ୍ତୁ ଯେ ଭିଡ଼ିଓଟି କେମିତି ଲାଗିଲା। ଆଉ ଗୋଟେ କଥା, ପୂର୍ବ ଭିଡ଼ିଓରେ ଏତେ ଭଲ ପାଇବା ଦେଇଛ ଯେ ମୋ ଖୁସି ଆଉ କଣ କହିମି, ମତେ ବି ଫେମସ୍ କରିଦିଅ ରେ ପ୍ଲିଜ୍।